हेलो, मैं स्वागतिका। आप देख रहे हैं जनता एक्सप्रेस। आज की ताजा खबर। ଖରାଖାଇ ପଡ଼ିଆରେ ତ୍ରିଦିବସୀୟ ମକର ମେଳା ଅନୁଷ୍ଠିତ। ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନ ଗୁହାଳିଆ ଗ୍ରାମର ଖରାଖାଇ ପଡ଼ିଆରେ 3 ଦିବସୀୟ ମକର ମେଳା ଭବ୍ୟ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦେବଗିରି ପର୍ବତମାଳାର ଅଂଶବିଶେଷର ଏକ ସ୍ୱତନ୍ତ୍ର ଗୁମ୍ଫା ମଧ୍ୟରେ ଦୀର୍ଘ 20 ବର୍ଷ ପରେ ଗ୍ରାମର ଜୈନିକ ବ୍ୟକ୍ତିଙ୍କୁ ସ୍ୱପ୍ନ ହେବା ପରେ ସେହି ଗୁମ୍ଫା ମଧ୍ୟରେ ଭଗବାନଙ୍କୁ ଠାବ କରିବା ପରେ ସେବେଠାରୁ ଆଜକୁ ପ୍ରାୟ 21 ବର୍ଷ ଧରି ମକର ମେଳା ଅନୁଷ୍ଠିତ ହେଉଛି। ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ ଏକଥା ସୂଚନା ଦେଇଛନ୍ତି। 3 ଦିନ ବ୍ୟାପୀ ଏହି ମକର ମେଳାର ଆଖପାଖ 10 ଖଣ୍ଡ ଗ୍ରାମର ଶ୍ରଦ୍ଧାଳୁ ଦର୍ଶକମାନେ ଆସି ଭଗବାନଙ୍କୁ ଦର୍ଶନ କରିବା ସହିତ ଭଳିକି ଭଳି ମନୋହରୀ ଦୋକାନରୁ ନିଜ ପସନ୍ଦର ବସ୍ତୁ ଘରକୁ କିଣି ନିଅନ୍ତି। ଏଥିସହିତ ବିଶାଳ ଅନ୍ନକ୍ଷେତ୍ରରେ ପ୍ରସାଦ ସେବନ ମଧ୍ୟ କରି ଆନନ୍ଦ ଉଲ୍ଲାସରେ ଗୃହକୁ ଫେରିଥାନ୍ତି। ପ୍ରତ୍ୟହ ଅପରାହ୍ନରେ ସନ୍ଧ୍ୟାର ମଧ୍ୟ ଭଜନ ଆୟୋଜନ ହୋଇଥାଏ। ଏହି ମକର ମେଳାଟି ଗୁହାଳିଆ ଗ୍ରାମର ନୀଳମାଧବ ବାରିକଙ୍କ ତତ୍ତ୍ୱାବଧାନରେ ସୁପରିଚାଳନା ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଅର୍ଜୁନ ରାଉତ, ଦାମୋଦର ବାରିକ, ନୀଳକଣ୍ଠ ପାତ୍ର, ପୂର୍ଣ୍ଣଚନ୍ଦ୍ର ବାରିକ, ଦାମୋଦର ବାରିକ, ଲକ୍ଷ୍ମଣ ସିଂ, ବିଜୟ ମିଶ୍ର, ଲେଲିନ କୁମାର ବାରିକ, ବିଦ୍ୟାଧର ନାୟକ, ପୁରୁଷୋତ୍ତମ ବେହେରା, ବିଶ୍ୱରଞ୍ଜନ ଦାସ ପ୍ରମୁଖ ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ। ଆପଣ ପରିଚୟ ଟିକେ ଦେଲେ। ଆମ ଘର ହେଲା ଗୁହାଳିଆ। ବାପାଙ୍କ ନାଁ ହେଲା କମଳାକାନ୍ତ ବାରିକ। ବାପା ଆମର ଏଠି କରୁଥିଲେ ମୁନି। ଏଠି ହେଲାଣି 20 ବର୍ଷ ଧରିକି ନୀଳମାଧବଙ୍କ ନାଁରେ ମୁନି ହେଉଛି। ଆଚ୍ଛା, ଏଟା କେମିତି ପ୍ରଥମ ଫାଷ୍ଟ ହେଲା ତା ମହିମା ଉପରେ ଟିକେ କହିଲେ। ପଥର ଦେଖିକି ଗୋଟେ ଦେଖିକି ଅନୁଷ୍ଠାନ ଗୋଟେ କରିବା, ଆଉ ଭଲ ମନ୍ଦ ଦେଖିକି କରିବା, ଲୋକ ଅନୁଷ୍ଠାନ ଗୋଟେ କରିବା। ଏଠି ଗାଁର ମୁନି ନାହିଁ, ମୁନି କରିବା। ଆଉ ଠାକୁରଙ୍କର ମହିମା କ'ଣ କିଛି ଗୋଟେ? ଠାକୁରଙ୍କ ମହିମା ଭଲ। ସେ ବାପାକୁ ସ୍ୱପ୍ନ ଦେଇଥିଲେ। କ'ଣ ସ୍ୱପ୍ନ ଥିଲେ? ସ୍ୱପ୍ନ ଦେଇଥିଲେ ଏଇଠି କର, ମୁନିଟା କର, ନୀଳମାଧବ ବାହାରିଯିବେ। ସେଇଠୁ ପାଖରୁ ମୁନି ଚାଲିଛି ଆଉ। ଏଠି ସେ ମୁନି ପାଇଁ କେତେ ଲୋକ କ'ଣ ସହଯୋଗ କରୁଛନ୍ତି? ସହଯୋଗ ମାନେ ଏଠି ଆମେ 4 ଜଣ 5 ଜଣ ମାତ୍ର। ଆମର 2 ଭାଇ ଆଉ ନୀଳ ମାଧ ଦାମୋଦର ବାରିକ, ଆଉ ଏଠି ତଳସାରି ବିଜୁ ବେହେରା। ଏଇ 5 ଜଣ ଯୋଗାଯୋଗ, ଆଉ ସବୁ ସହଯୋଗ ଟିକେ କରନ୍ତି। ଆଉ 5 ଜଣ ନିହାତି। କେତେ ଦିନ ମୁନି ହୁଏ? ଏ 3 ଦିନ କରାଯାଏ। ଟିକେ ଖର୍ଚ୍ଚ ପତ୍ର ବଢ଼ୁଛୁ, ଆସ୍ତେ ଆସ୍ତେ 2 ଦିନରେ ବଢ଼େଇ ଦେଉଛି। ଧନ୍ୟବାଦ। ଆଚ୍ଛା, ଆପଣ ପରିଚୟଟା ଟିକେ ଦେବେ। ମୋ ନାଁ ସଞ୍ଜୁରାଣୀ ବାରିକ, ଘର ଗୁହାଳିଆ। ଏଠି କେଇଠିକି ଆସିଥିଲେ ଆପଣ? ଆମର ଏଠି ଖରାଖାଇ ପାହାଡ଼ରେ ମୁନି ହୁଏ, ଆଉ ସେଇଠିକି ଆମେ ବୁଲିବାକୁ ଆସିଥିଲେ। ଏଟା କେତେ ଦିନ ହେଲା ଜାଣିଲୁ? ଆମେ ଜାଣିଲେଣି 20 ବର୍ଷ ହେବ। ଏଠି କିସ ତାର ମହିମା କିଛି ଜାଣିଛନ୍ତି କି? ମହିମା ସେମିତି ଠାକୁର ଅଛନ୍ତି, ଆମେ ସମସ୍ତେ ଠାକୁରଙ୍କ ମହିମା ଦେଇକି ଆସୁଛେ ଆଉ। ଧନ୍ୟବାଦ। हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।